ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଲାବ୍ରାଡର୍ ଛୁଆ। ଏଠି ଆପଣ ଦେଖୁଥିବେ ବହୁତ ସାରା ଢେର ସାରା ଲାବ୍ରାଡର୍ ଅଛି। ଆପଣଙ୍କୁ ମୁଁ କହିଦେଉଛି ଟୋଟାଲ 9ଟା ଲାବ୍ରାଡର୍ ରହିଯାଉଛି, ମେଲ୍ ଆପଣଙ୍କର ଆଉ ଫିମେଲ୍ ମିଶିକି ଟୋଟାଲ 9ଟା ଲାବ୍ରାଡର୍। ଏବଂ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ଲାବ୍ରାଡର୍ଙ୍କ ଏଜ୍ ଯଦି ଅବିକା ଦେଖିବା 35ରୁ 37 ଦିନ ହେଇଛି। ଏବଂ ଏମାନଙ୍କ ପ୍ରାଇସିଂ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଫିମେଲ୍ ନେଉଛନ୍ତି ଆପଣଙ୍କୁ 10,000 ଟଙ୍କା ଆସୁଛି, ଆଉ ମେଲ୍ ନେଲେ ଆପଣଙ୍କୁ 11,000 ଟଙ୍କା ଆସୁଛି। ତେଣୁ ଆପଣ ଯଦି ଗୋଟେ କମ୍ ପ୍ରାଇସ୍ରେ ଲାବ୍ରାଡର୍ ଖୋଜୁଥିଲେ ଏଇଠି ଆପଣ ଆଣିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର୍ ଦିଆହେଇଛି କଲ୍ କରନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଲାବ୍ରାଡର୍ମାନେ ବର୍ତ୍ତମାନ ରୟାଲ୍ କେନିନ୍ ଖାଉଛନ୍ତି, 35 ଦିନ ଛୁଆ। ଯେତେବେଳେ ବି ଯେକୌଣସି ବ୍ରିଡ୍ ଆଣୁଛନ୍ତି ଯେକୌଣସି ଜାଗାରୁ କ'ଣ ଖାଉଛନ୍ତି, ସେମାନଙ୍କ ମେଡ଼ିକେସନ୍ କ'ଣ ଚାଲିଛି, ସେଇଟା ଆପଣମାନେ ଯେମିତି ହେଲେ ବୁଝନ୍ତୁ, ଭୁଲନ୍ତୁନି। ପ୍ରାଇସିଂ ଆପଣଙ୍କୁ ଆଉ ଥରେ କହିଦେଉଛି, ଫିମେଲ୍ ହେଉଛି 10,000, ମେଲ୍ ହେଉଛି 11,000। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ନେବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦେଇଥିବା ନମ୍ବର ସହ ଯୋଗାଯୋଗ କରନ୍ତୁ। ମୁଁ ରହିଲି, ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।